ଭାଇନା ଆଉ କୁଆଡେ ଯିବା ଆସୁନ ଛାଡିଦବା। ନାଇଁ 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 ବାବୁଲାଇ ମୁଁ ଜମା ଯିବିନି। ଡାକିବେ ଗାଡି ଭିତରେ ପୁରେଇକି ଖୋବିବେ ମୁଁ ଯିବିନି। ଆଉ ଠିକ ଅଛି ଆଉ ମତେ କଣ ପ୍ୟାସେଞ୍ଜର ମିଳିବନି? ବାଣିବିହାର ଜଟିଆ ମତେ କାହିଁ ଏ ଲୋକଟା ମାନେ ଅତି ଭଦ୍ର ଲୋକ ଭଳିଆ ଦେଖାଯାଉଛି। ସେଗୁଡା କେମିତି ଦାଡ଼ିଆ ମାଡ଼ିଆ ହେଇକି ନଣ୍ଡା ମଣ୍ଡା ହେଇକି କେମିତି ଦେଖାଯାଉଥିଲେ ଏଇଟା ଦେଖିଲେ କେମିତି ଗୋଟେ ଭଦ୍ର ଭଳିଆ ଦେଖାଯାଉନି। ତା ବାଦ ଆମକୁ ଯାହାହେଲେ ବି ଆଜି ମନ୍ତ୍ରୀ ଘରେ ପହଞ୍ଚିବାକୁ ପଡିବ। ଚାଲେ ନହେଲେ ଏଥିରେ ରୋଡ ଉପରେ ବଇଥିବ। ଚାଲେ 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 ବିହାର ଯିବେ ଡାକୁଛି। ଚାଲେ ଚାଲେ ବିହାର। ବାବୁଲାଇ ତମେ ବସୁନ ଆଗ। ତୁ ଆଗ ପୂର୍ବ ଥର ମୁଁ ଆଗ ବଇଥିଲି ତୁ ଆଇ ଚେଚିଲେ। କୋଉଠିକି ଯିବ? ମନ୍ତ୍ରୀଙ୍କ ଘରେ। ମନ୍ତ୍ରୀଙ୍କ ଘରକୁ? ହଉ ହଉ। କୋଉ ମନ୍ତ୍ରୀଙ୍କ ଘରକୁ ନାଁଟା କହୁନା? ଯୋଉ ମନ୍ତ୍ରୀଙ୍କର ଝିଅ ବାହାଘର। ଅಯ್ୟୋ ଏଇଟା ରାଜଧାନୀ। ଏଠି ଶହ ଶହ ମନ୍ତ୍ରୀଙ୍କ ଘର। ହଜାର ମଣ୍ଡପରେ ହଜାରେ ବାହାଘର। କିଏ କାହାକୁ ପଚାରେ? କୋଉଠି ଯିବ ଆଡ୍ରେସ ଟା କୁହ।